ସକାଳୁ ସକାଳୁ ମୁଦୁଲି ବାବୁ ଆଜି ଘରକୁ ଆଣିଥିଲେ ଚିଙ୍ଗୁଡ଼ି। ଆଉ ଦେଖନ୍ତୁ ସେ କେମିତି ଚିଙ୍ଗୁଡ଼ିର ଅସ୍ତ୍ରୋପଚାର କରୁଛନ୍ତି। ସେ ତାଙ୍କର ଚିଙ୍ଗୁଡ଼ିର ଅସ୍ତ୍ରୋପଚାର କାମ ସାରି ସାରିଲା ପରେ ମୁଁ ତାକୁ ତେଲ ଦେଇକି ଭଲସେ ଭାଜି ଦେଇଥିଲି। ଆଉ ତରକାରୀ ପାଇଁ ବସେଇ ଦେଇଥିଲି। ଆଜି ଘର ହେଇଥିଲା ଆମର ପୁରା ହାଉସଫୁଲ୍। ଘରକୁ ଆସିଥିଲେ ବଡ଼ ମାଉସୀ ଶାଶୁଙ୍କ ପୁଅ ଆଉ ବୋହୂ। ସେ ଦେଖନ୍ତୁ କେମିତି ପୁଅ ସାଙ୍ଗରେ ଖେଳୁଛନ୍ତି। ଆଉ ବହୁତ ସାରା କଥାବାର୍ତ୍ତା ହେଇସାରିଲା ପରେ ମୋ ଭାଇ ବି ଆସିଥିଲା। ତାପରେ ସେମାନେ ସବୁ ବସିଯାଇଥିଲେ ଖାଇବା ପାଇଁ। ଆଉ ଆମେ ବି ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟାବେଳର ଖାଇବାରେ କ'ଣ କରିବି ଭାବି ଭାବି ଚିକେନ୍ ପକୋଡ଼ା କରିଦେଇଥିଲି। ତାପରେ ପ୍ଲେଟ୍‌ରେ ପକୋଡ଼ାକୁ ଭଲସେ ସଜେଇ ଦେଇକି ଖାଇବାକୁ ଦେଇଦେଲି। ସମସ୍ତେ ପକୋଡ଼ା ଖାଇକି କହିଲେ ବହୁତ ଭଲ ହେଇଛି। ପ୍ରଶଂସା ଶୁଣିବାକୁ ସବୁବେଳେ ମୋତେ ଭଲ ଲାଗେ। ଆପଣମାନଙ୍କୁ ବି ଭଲ ଲାଗେ ନା? शाबाश बेटा, बहुत बढ़िया मुन्ना। ଦେଖନ୍ତୁ ଏଇଠି ଗୁଗୁ କେମିତି ମୁହଁ କରିଛନ୍ତି। ଆଉ ରାତିର ଖାଇବାର ଭିଡ଼ିଓ କରିବାକୁ ମୁଁ ଭୁଲି ବି ଯାଇଛି। ତାପରେ ହେଇଯାଇଥିଲା ଆମ ଦୁଇ ଯାଙ୍କର ବନ୍ଧୁ ମିଳନ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି ନମସ୍କାର, ଜୟ ଜଗନ୍ନାଥ।